ସମସ୍ତ ଫେସବୁକ୍ ଏବଂ ୟୁଟ୍ୟୁବ୍ ଦେଖୁଥିବା ସାଙ୍ଗମାନଙ୍କୁ ନମସ୍କାର। ଆଜି ମୋ ଷ୍ଟାଇଲରେ ଗୋଟେ ମଟନ୍ଟେ ବନେଇବି ଏବଂ ଦେଖେଇବି। ଆପଣମାନେ ଦେଖିବେ ଯେ କିଭଳି ମୁଁ ମଟନ୍ଟା ତିଆରି କରିଛି। ତ ଆସନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ପିଆଜ ସହିତ ଯାହା ଗରମ ମସଲା ସବୁ ଦେଇଦେବା। ଦେଇକି ତାକୁ ଦେଲା ପରେ ତାକୁ ଭଲସେ ଭାଜିଦେବା। ଭାଜି ଆସିଲା ପରେ, ଏଇଟା ବହୁତ କମ୍ ତେଲରେ ହୁଏ, ତ ଭାଜି ଆସିଲା ପରେ ଦେଖୁଥିବେ ଯେ ପିଆଜକୁ କଷା ଚାଲିଛି। ସେଠି ଗରମ ମସଲାଟେ ପଡ଼ିଛି, ଅଳ୍ପ ଜିରା ପଡ଼ିଛି। ବହୁତ କମ୍ ମସଲାରେ ତିଆରି ହେଉଛି। ତ ଆପଣମାନେ ଏଇଭଳି ଭାବରେ ବନେଇବେ। ତ ତାପରେ କିଛି ସମୟ ଭାଜି ହେଇଗଲା ପରେ ଦେଖୁଥିବେ କିଛି କିଛି କଲର୍ ଚେଞ୍ଜ ହେଇ ହେଇ ଆସୁଛି। ତ ଏଇଟା ବିନା ଚିନିରେ ଆମେ ତିଆରି କରୁଛୁ, ଚିନି ଅଳ୍ପ ବି ସେ ଜାଗାରେ ପଡ଼ିନାହିଁ। ତ ପିଆଜ ହେଇସାରିଲା ପରେ ଆମେ ସେଠି ଦେଖୁଛନ୍ତି ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ଆମେ କିଛି ଗରମ ମସଲା, ଯେମିତି ଆମେ ମରିଚ ଗୁଣ୍ଡ, ଏସବୁ ଗୁଡ଼ାକ ଦେବା। ଦେଖନ୍ତୁ, ଦେଖୁଛନ୍ତି ଆପଣମାନେ, ଅଦା ରସୁଣ ସେଠି ପଡ଼ୁଛି। ପଡ଼ି ସାରିଲା ପରେ କିଛି ସମୟ ପରେ ଆମେ ଅଲଗା ମସଲା ଗୁଡ଼ାକ ଦେବା। ତ ଏମିତି କିଛି ସମୟ ଭାଜି ନେବେ। ଭାଜି ନେଇ ସାରିଲା ପରେ ଅଦା ରସୁଣର ଟିକେ କଞ୍ଚା ଅଂଶ ଗଲା ପରେ ହିଁ ବାକି ମସଲା ଗୁଡ଼ାକ ଆମେ ପକାଇବା। ଦେଖନ୍ତୁ, ଭିଡ଼ିଓଟା ସ୍କିପ୍ ହେଇଯାଇଥିଲା। ଏଇଠି ପ୍ରଥମେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇସବୁ ଗୁଡ଼ାକ ପକାଇ ଦେଇଥିଲି, କିନ୍ତୁ ହଳଦୀ ଗୁଣ୍ଡ ପଡ଼ିନି। ଆଉ ମରିଚ ଦେଖୁଥିବେ, ମରିଚ ଗୁଣ୍ଡଟା ପଡ଼ିଛି। ଏଯାଏଁ ବି ଆମେ ଏଇଠି ହଳଦୀ ଗୁଣ୍ଡ ସେଇଠି ମିଶାଇନେ। ଆଉ ଅଳ୍ପ ଆମେ ମଟନ୍ ମସଲା ଟିକେ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲସେ ଆମେ ମିଶାଇଦେବା। ମିଶାଇକି ତାକୁ ଆଉ ଥରେ ଭାଜିଦେବା। ଏଇ ଏଯାଏଁ ଆମେ ଗୋଟେ ଟୋପା ବି ପାଣି ଦେଇନେ, ବିଲକୁଲ ଆମେ ପାଣି ଦେବା ନାହିଁ। ତ ଏଇଟା ହେଇସାରିଲା ପରେ, ତାକୁ ଭଲସେ ଭାଜି ସାରିଲା ପରେ ଆମେ ସେଠାରେ ଆମେ ମଟନ୍ଟେ ପକାଇବା। ଦେଖନ୍ତୁ, ଆମେ ମଟନ୍ ସହିତ ନେଇଛୁ ଦହି। ଦହି ସହିତ ଟିକେ ଆମେ ନେଇଛୁ, ଦେଖିବେ, କାଶ୍ମୀର ଚିଲିଟା ନେଇଛୁ। ଦେଖୁଥିବେ, ସେଇ ଗୁଣ୍ଡଟା ଟିକେ ନେଇଯିବେ। ଆଉ ଲୁଣ, ଲୁଣ ଟିକେ ଦେଇଦେବେ। ବୋଧେ ଏଠି ସ୍କିପ୍ ହେଇଯାଇଛି। ଲୁଣଟା ଟିକେ ଦେଇଦେବେ। ତ ଦେଇ ଦେଇ ସାରିଲା ପରେ ତାକୁ ଠିକ୍ସେ କ'ଣ କରିବେ? ମିଶାଇ ଦେବେ। ମିଶାଇକି ତାକୁ ଭଲସେ ଭଲସେ ତାକୁ ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଧୀରେ ଧୀରେ ଭାଜୁଥିବେ। ତ ଏମିତି ଯେତେ ପାଣି ମଟନ୍ର ଥିବ, ଟୋଟାଲି ପାଣି ସରିବା ଯାଏଁ ତାକୁ ଆମେ ଭାଜିଦେବା। ଦେଖନ୍ତୁ, ପାଣି କିଛି କିଛି ସରି ଆସିଲାଣି। ଦେଖନ୍ତୁ, ପାଣି ଧୀରେ ଧୀରେ ସବୁ ପାଣିକୁ ଡ୍ର କରିଦେବେ। ପାଣି କିଛି ରହିବନି। ତେଲ ଉପରକୁ ଆସି ସାରିଲା ପରେ ଅଳ୍ପ ଟିକେ ଆମେ କାଶ୍ମୀର ଚିଲି ଦେଇଦେବା ଏବଂ ଏଇ ସମୟରେ ହଳଦୀ ଗୁଣ୍ଡ ଦେବା। ତ ହଳଦୀ ଗୁଣ୍ଡ ପରେ ଦେବା। ମୁଁ ଏବେ କହିଲି, ଏଇ ସମୟରେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ଟିକେ ଆମେ ଦେଇ ସାରିଲା ପରେ ଆଉ ଥରେ ତାକୁ ମିଶାଇବା। ଠିକ୍ସେ ମିଶାଇକି ଯେତେ ସବୁ ପାଣି ଅଛି, ସବୁ ପାଣିକୁ ଶୁଖାଇ ଦେବା। ଶୁଖାଇ ଦେଲା ପରେ ଦେଖନ୍ତୁ, ଗୋଟେ କିଛି ସମୟ ଲାଗିପାରେ ମଟନ୍ଟା ସିଝିବା ପାଇଁ। ତେଣୁ କଷି ଭଲସେ କଷି ହେଇଗଲା ପରେ ଆମେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଯାଏଁ ଆମେ ପାଣି ଆଡ଼୍ କରିନେ। ବର୍ତ୍ତମାନ ପାଣି ସବୁ ଧୀରେ ଧୀରେ ଶୁଖି ଆସିଲାଣି। ଶୁଖିଲା ପରେ ଆମେ ସେଠାରେ ପାଣି ଆମେ ମିଶାଇବା। ତ ଆପଣମାନେ ଅନେକ ଥର କରିଥିବେ। ମୋ ଭଳି ଏଇଭଳି ସିମ୍ପଲ୍ ତରିକାରେ ଟିକେ କରିକି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ପାଣି ପଡ଼ି ସାରିଲା ପରେ ଆମେ ସେଠାରେ ଆଳୁ ଦେଇଦେବା। ଆମେ ଆଳୁ କେବେ ମଧ୍ୟ ପୂର୍ବରୁ ଆମେ ଦେବା ନାହିଁ। ଆଳୁଟେ ଅଳ୍ପ ସମୟରେ ସେଇଟା ସିଝିଯିବ। ପାଣି ଯେତିକି ଅଛି, ଏଇ ପାଣିକୁ ଆମେ ଠିକ୍ ସେ ଯେତେ ଆମକୁ ଦରକାର, ସେତିକି ଆମେ ପାଣି ରଖିକି ମଟନଟା ଓହ୍ଲାଇ ଦେବା। ଦେଖିପାରିଲେ ସାଙ୍ଗମାନେ? ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଫଲୋ ନିଶ୍ଚିତ ଭାବେ କରିବେ। ଧନ୍ୟବାଦ। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ରୂପେ ବେଲ୍ ଆଇକନ୍ଟା ଦବାଇବେ। ଭିଡ଼ିଓ ଆସିବା ନୋଟିଫିକେସନ୍ଟା ଆପଣମାନେ ପାଇଯିବେ। ଧନ୍ୟବାଦ, ନମସ୍କାର।